ସାର୍ଙ୍କର ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ଚାଲିଛି, ପଖାଳ, ଲୁଣି ଆଇଁଷ ଭଜା, କୋବି ଆଳୁ ପିଆଜ, କୋବି ଆଳୁ ଭଜା, ପିଆଜ ଆଉ ରସୁଣ, ପିଆଜ ସେଥିରେ ନେଇ ସେଥିରେ ମନ୍ଥିଲନି, ଲଙ୍କା ଟିକେ ମନ୍ଥା, ସକାଳୁ ସକାଳୁ ପଖାଳ ବାଡ଼େଇକି ଚାଲିଏ ଡ୍ୟୁଟି। ଘରଦ୍ୱାର କମ୍ପୁଛି, ମହ ମହ ସବୁ ନା, ଘର ଦ୍ୱାର କମ୍ପୁଛି, ବାହାର କମ୍ପୁଛି। ସେ ଲୁଣି ଆଇଁଷ ଦେଖିଲ କ'ଣ ହେଇଛି, ଭଲ ଅଛି ନା? ଲୁଣି ଆଇଁଷ କିଣା ହେଇଥିଲା, ବୋଉ ମରିନଥିଲେ ନୁହଁ, ଆସିଥିଲା ଖାଉ, ଖିଆ ହେଇନି, ମନ ନାହିଁ, କାର୍ତ୍ତିକ ମାସ ହେଇଗଲା, ତାପରେ ଏଠୁ ଛାଡ଼ ଖାଇ ଦିନ ଟିକେ ଖିଆ ହେଇଥିଲା ସେତିକି, ଆଉ ଥିଲା ଭାବିଲି ଖରାପ ହେଇଯାଇଥିଲା, ଦେଖିଲା ବେଳକୁ କିଛି ହେଇନଥିଲା, ନାଲି ପଡ଼ିନଥିଲା, ନାଲି ପଡ଼ିଲେ ଜାଣିବ ଖରାପ ହେଇଯାଇଛି। ସାର୍ଙ୍କର ଉଡ଼ିଲା ଆଜି ଆଉ ଆଣ୍ଠି କିଏ ସେ ସକାଳୁ ଶୀତ ଦିନେ ପଖାଳ ଖାଇକି ଯାଉଛି କହିଲ, ଖାଇଦିଅ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରୁ ସମସ୍ତେ ଭଲରେ ଥିବେ, ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେସ୍ ବ୍ଲଗ୍କୁ। ତ ବ୍ଲଗ୍ଟା ତ ସକାଳେ ଷ୍ଟାର୍ଟ କରିଥିଲି, ଗୁନୁ ବାବା ଡ୍ୟୁଟି ଗଲାବେଳେ ଖାଇକି ସେ ଗଲେ ହେରି ତାଙ୍କର ସେ ପଖାଳ, ସେ ତାଙ୍କର ଡ୍ୟୁଟି, ଗୁନୁ ବି ତା'ର ସ୍କୁଲ, ଆଉ ନାନର ମୋର ବର୍ତ୍ତମାନ ରୋଷେଇ ବି ଷ୍ଟାର୍ଟ ହେଲାଣି, ଏଠି ଦେଖିପାରୁଥିବେ ମସଲା କଷିବା ହେଉଛି, ଆଉ ଏପଟେ ଅଣ୍ଡା ଆଳୁ ଭାଜିକି ଥୋଇଦେଇଛି, ତ ଅଣ୍ଡା ଆଳୁ ଝୁଳ କରିବି, ଭାତରେ ରାନ୍ଧିବି, ଭାତଟା ରନ୍ଧା ହେଇଯାଇଛି, ଆଉ ଖାଲି କଲରା ଭାଜିବି, ସେତିକି କରିଦେଲେ ମୋ ରୋଷେଇ ଶେଷ। ତ ଏଠି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ମସଲା କଷିବା ଚାଲିଛି, ଆଉ ଏଠି ଆଳୁ ଅଣ୍ଡା ଭାଜିକି ଥୋଇଦେଇଛି, ଅଣ୍ଡା ସବୁ ଡବଲ କେସର ବାଲା, ତ ଦେଖିକି ଆ ସାଇଜ୍ ଜାଣିପାରୁଥିବେ କେତେ ବଡ଼ ବଡ଼ ଦେଖାହେଉଛି, ତ ସବୁଥିରେ ଡବଲ ଡବଲ କେସର ଅଛି, କେଉଁଥିରେ ଗୋଟେ ଗୋଟେ ଅଛି ଏମିତି। ତ ଚାଲ ଡବଲ ଅଣ୍ଡା ଝୋଳ କରିଦେବା, ତାପରେ ଆସିଲେ ସବୁ ଖାଇବା ଆଉ, ବୋଲୁ ତା ବାବା ଆଉ ଇଏ ଗୋଟେ ପିଲାଟି ଏଠି ମୋବାଇଲ ଦେଖିବା, ନାନା ଅଣ୍ଡାରେ ଖାଲି ମୋବାଇଲ ଦେଖେ, କ'ଣ ଯେ। ତ ବର୍ତ୍ତମାନ ଟେଷ୍ଟି ଟେଷ୍ଟି ଅଣ୍ଡା ଝୋଳ ବନିକି ରେଡ଼ି, ଗରମ ମସଲା ଧନିଆ ପତ୍ର ସବୁ ପଡ଼ି ଯାଇଛି, ବାସ୍ ଗ୍ୟାସ୍ ଅଫ୍ କରିଦେବା, ଦେଖନ୍ତୁ ତ ଏଠି ନାନୁର ଭାତ ବଢ଼ା ହେଇଗଲା, ତମ ନାନୁର ନଣ୍ଡୁଲିର ଅଣ୍ଡୁଲି ଆସ, ଅଣ୍ଡୁଲି ନଣ୍ଡୁଲିର ଅଣ୍ଡୁଲି, ନାନୁନିର ଅଣ୍ଡୁଲି, ନଣ୍ଡୁଲି ଏ ନଣ୍ଡୁଲି, ନଣ୍ଡୁଲି ଏ ନଣ୍ଡୁଲି, ଅଣ୍ଡୁଲି ଖାଇବଟି, ହଁ ଆଣିବି ଟି ଅଣ୍ଡୁଲି, ଏଠି ଥାଉ ପାଣି ଟିକେ ଆଣିକି ଆସେ, ପାଣି ଆଣିନି ତାର, ଏଇଠି ପାଣି ଟିକେ ଆଣିକି ଆସିବା, ତାପରେ ନଣ୍ଡୁଲିକି ଅଣ୍ଡୁଲି ଖୁଆଇବା। ଟୋଣ୍ଟିକା ରସଗୋଲା ପେନ ଗୋଳ ପିଲା, ତୁ କ'ଣ ସ୍କୁଟି ଚଲେଇଲା ବେଳେ ଧକା କରୁଛୁ, ବସିଲା ବେଳେ ଧକା କରୁଛୁ, ଦେଖନ୍ତୁ 20 ଟଙ୍କିଆ ରସଗୋଲା କିଏ ଖାଇ ଆସନ୍ତୁ, ବେଗିରି ବେଗିରି ନରମ ନରମ ନିଆଳି ଛେନା, ନେ ନେ ନାନୁର ତ ବାପାର ଖାଇଦେଇଛନ୍ତି, ଆମେ ଖାଇବୁ, ଆ ଭିତରେ ଦିଆହେଇଛି ପୁଣି କ'ଣ ଯେ ରସ ଲାଗୁନି, ମିଠା ଲାଗୁନି, ଆ ଭିତରେ ଦିଆହେଇଛି କିରିମ, ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା, ମୁଁ ଗୋଟେ ଜାଗା ଆପଣମାନଙ୍କୁ ଦେଖେଇବି ଯେଉଁଟାକି ହଜବେଣ୍ଡ ସୁଟିଂ କରିକି ଆଣିଥିଲେ, ଆଉ ଯେଉଁଗୁଡ଼ିକ ଦେଖିଲେ ସମସ୍ତଙ୍କ ମୁହଁରୁ ନିହାତି ଭାବରେ ଲାଳ ଗଡ଼ିବ, ସେଇଟା ହେଉଛି ଦହିବରା ଆଳୁଦମ, କଟକର ଫେମସ୍ ଦହିବରା ଆଳୁଦମ, ଏଇଟା ହେଉଛି ଦହିବରା ଆଳୁଦମ ପଡ଼ିଆ, ମାନେ ଯେ ସବୁ କେତେ ଦୋକାନ ଏଠି ଦେଖିପାରୁଥିବେ ଦହିବରା ଆଳୁଦମର, ସବୁ ଗୋଟିଏ ଗୋଟିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଯାହା ଯାହା ପାଟିରୁ ଲାଳ ଗଡ଼ୁଛି ତ ଯାଇକି ଖାଇ ନିଅନ୍ତୁ। Thank you.
तो दहबरा आलुदम पर आम सार जाते नर्सरी की जार भिड करेंटा मुझे आपयार कर दहबरा दहबरा आलुदम देखिए जहाँ पटर लाल गड़ू थी बर्तमान फुलगुड़िक देखूँ रंग बिरंगर फुल देखे मनरे जिते भी दुख था जहाँ था सब दूर हो जाए आ मन बहुत शांति लगे आत्मा को मानने पूरा सन्तुष्टि मिले एम रंग बिरंगर फुल देखिले तो ठीक जाते सारे आम जमी पिटोनिया गच मुझे देखे आपण मन को आसला तो से गछगुड़िक बढ़िकी बहुत बड़ बड़ हो जोटा कि आते जगह होतीपाइम कि कुंड दरकार सार जाते आने को तो कुंड आने ये सब वीडियो टी करदे जोटा कि मत बहुत ही भल लगे मुझे भाविली आपण मान सेयार करदेवी तो देखो के सुंदर सुंदर फूल गच गुड़िक देखिक एंजय करूँ पुणी देखा जो नुआ ब्लॉग रे तो रही लव यू ऑल।